ଜୟ ଜଗନ୍ନାଥ ଚାଷୀ ଭାଇମାନେ। ଆଜି ଆମେ ଦେଖିବା ପ୍ଲାଷ୍ଟିକ୍ ଫ୍ରେମ୍ ବ୍ୟବହାର କରି କିଭଳି ଭାବରେ ଆମେ ମହୁ ବାକ୍ସରୁ ଇଜିଲି ମହୁ କାଢ଼ିବା। ଦେଖନ୍ତୁ, ଏହି ପ୍ଲାଷ୍ଟିକ୍ ଫ୍ରେମ୍ ବ୍ୟବହାର କରିବା ଦ୍ୱାରା ଆମର ଆଉ ଫେଣା ଛିଡ଼ିବାର ଝଞ୍ଝଟ ନାହିଁ କି ଫେଣା ବୁଲିଲା ସମୟରେ ଖସିଯିବାର ଝଞ୍ଝଟ ନାହିଁ। ଦେଖନ୍ତୁ କେତେ ଇଜିଲି ଆମେ ବର୍ତ୍ତମାନ ମହୁ କାଢ଼ିପାରୁଛେ। ଦେଖନ୍ତୁ ଫାଷ୍ଟ ଆମେ ମହୁ ବାକ୍ସରେ ଯେତେବେଳେ 8ଟା ଫ୍ରେମ୍ ଫିଲ୍ଅପ୍ ହୋଇଗଲା ସେତେବେଳେ ଆମେ ପ୍ଲାଷ୍ଟିକ୍ ଫ୍ରେମ୍ ରଖିଲେ। ତାପରେ ଦେଖନ୍ତୁ ମହୁମାଛିମାନେ କିଭଳି ଭାବରେ ତାକୁ ସିଲ୍ ପକାଇ ଦେଉଛନ୍ତି ମହୁ ଦେହରେ। ଏଇଟାକୁ ଆମେ କ'ଣ କରିବା ନା ଏବେ ମାଛି ତାକୁ କାଢ଼ିଦେବା। କାଢ଼ିଦେବା ପରେ ଆମର ଯେଉଁ ଏଥିରେ ଗୋଟେ ରୋଲର୍ ଆସୁଛି ସେ ରୋଲର୍ଟା ନେଇ ଯେଉଁ ସିଲ୍ ପଡ଼ିଥିବା ସିଲ୍ଟାକୁ କାଟିଦେବା। ରୋଲର୍ ଗଡ଼ିଲା ପରେ ସେ କଟିଯିବ, ବାହାରିଯିବ। ତାପରେ ଆମେ ଏକ୍ସଟ୍ରାକ୍ଟରରେ ବୁଲେଇ ମହୁ କାଢ଼ିବା। ଦେଖନ୍ତୁ ଇଏ ହେଉଛି ଆମର ପ୍ଲାଷ୍ଟିକ୍ ଫ୍ରେମ୍ର ମହୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ସିଲ୍ ପକାଇକରି ମହୁମାଛିମାନେ ସିଲ୍ ପକାଇ ରଖିଛନ୍ତି ଏବଂ ଆମକୁ କେତେ ଇଜି ହେଉଛି ଦେଖିପାରୁଛନ୍ତି। ପୁରା ମହମ ଭଳିଆ ପ୍ୟାକ୍ ହେଇକି ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମହୁ ଅଛି। ଯଦି ଆପଣମାନେ ଏହିଭଳି ଫ୍ରେମ୍ ବ୍ୟବହାର କରିବେ ତାହେଲେ ମୋ ସହିତ ମୋତେ କଣ୍ଟାକ୍ଟ କରନ୍ତୁ ଏବଂ ଜଲ୍ଦି ମାନେ କିଲେ ଜାଗାରେ 2 କିଲୋ 3 କିଲୋ ମହୁ ମଧ୍ୟ ଆପଣ ଏକ୍ସଟ୍ରା ପାଇପାରିବେ ଏହି ଫ୍ରେମ୍ ବ୍ୟବହାର କରିବା ଦ୍ୱାରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଜୟ ଜଗନ୍ନାଥ।